ବାଟମାରଣା ହେଉଛି ବାର୍ଦ୍ଧକ୍ୟ ଭତ୍ତା। ଭତ୍ତା ଟଙ୍କା ପାଇଁ ଲାଞ୍ଚ ମାଗୁଛନ୍ତି ଜିଆରଏସ। ମଞ୍ଜୁର ହେବାର ଦେଢ଼ ବର୍ଷ ପରେ ବି ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ସୋଲପାଟିଆ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁର ହେବାର 31 ମାସ ପରେ ବି ଭତ୍ତା ପାଇବାରୁ ବଞ୍ଚିତ 70 ବର୍ଷର ବୃଦ୍ଧ ବୃଦ୍ଧା। ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିବା ପରେ ବି ଫଳ ଶୂନ। ସେପଟେ ପଞ୍ଚାୟତର ଜିଆରଏସ ଭତ୍ତା ଟଙ୍କା ପାଇଁ ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଗୋଟେପଟେ ରାଜ୍ୟ ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ନେଇ ତିନ୍ତିମ ପିଟୁଛନ୍ତି, 5Tର ନାରା ଦେଉଛନ୍ତି। ହେଲେ ଏହି ଘଟଣା ପ୍ରମାଣିତ କରୁଛି ଯେ ସରକାରଙ୍କ ବିକାଶର ନାରା କେବଳ ଧୂଆଁବାଣ। ଭର୍ତ୍ତା ହେଇଛି କେତେ ଟଙ୍କା ଆସିଥିଲା ମୁଁ ଥରେ କହିନି, ମାନେ ଏମିତି ମୋ ଭର୍ତ୍ତାଟା କରିଥିନି କାଇଁ ପଇସା ପାଉନି କହିଲା ହେଲା। ସେ ଯଦି 3000 ଟଙ୍କା ଦେବୁ ତାହେଲେ ତୋ ଭର୍ତ୍ତାଟା ପାଇବୁ। ଆଉ ପୁଅ ଯାଇଥିଲା ଆଉ ବୁଝିକି ଆଇଲା ଯେ ମୋର ଭର୍ତ୍ତାଟା ପାଉ ମିଳୁଛି। ଗୀତାକୁ ଯେତେବେଳେ ଭେଟିଛି ମୁଁ କହିନି ଗୀତା କ'ଣ 4 ବର୍ଷ ହେଲା ମୋର ଭର୍ତ୍ତା ହେଲାଣି, ମୋତେ ଜଣେଇଲନି କହିଲା ସେ ତ ରହିଯାଇଛି କେମିତି ମୁଁ ତ ଜାଣିନି ସେ ବିଷୟରେ କିଛି। ଯଦି ତମେ କହୁଛ ତାହେଲେ ମୋତେ ଖର୍ଚ୍ଚ ଦେବାକୁ ପଡ଼ିବ। ମୁଁ କେତେ କହିଲା 3000 ଟଙ୍କା ଦେଲେ ମୁଁ ଖୋଜିକି ବାହାର କରିଦେବି। ଆଉ ବ୍ଲକରେ ଯାଇକି ବିଡ଼ିଓଙ୍କୁ ଦେଖା କରୁନୁ, ବିଡ଼ିଓ କହିଲେ ତୁମେ ଅନଲାଇନ୍ରେ ଦେଖ, ଅନଲାଇନ୍ ପାଖକୁ ଗନୁ, ଅନଲାଇନ୍ରେ ଦେଖିବାରୁ ତାଙ୍କର 18 ପାଖରୁ ଭର୍ତ୍ତା ହୋଇଯାଇଛି। ହେଲେ ପ୍ରଶାସନ ସେ ଭର୍ତ୍ତାକୁ ସବୁ ଆଣିକି ହରପ କରିଦେଇଛି। ମକୁନ୍ଦପୁର ପଞ୍ଚାୟତର ଜିଆରଏସ ଗୀତାଞ୍ଜଳି ମହାନ୍ତିଙ୍କ ବିରୋଧରେ ଆସିଛି ଲାଞ୍ଚ ମାଗିବା ଭଳି ସଙ୍ଗୀନ ଅଭିଯୋଗ। ଏନେଇ ତାଙ୍କୁ ପଚାରିବାରୁ ଗୀତାଞ୍ଜଳି କହୁଛନ୍ତି ଜଣେ ହିତାଧିକାରୀଙ୍କ ବୟସ ହୋଇନି ଓ ଅନ୍ୟ ଜଣେ ଭତ୍ତା ନେବାକୁ ଆସୁନାହାନ୍ତି। ତେବେ କରୋନା ପାଇଁ ହିତାଧିକାରୀଙ୍କ ଘରକୁ ଯାଇ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର, ହେଲେ ଏହି ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ପଞ୍ଚାୟତ କର୍ମଚାରୀ। ଆମର ଯୋଉ ବାଉଲି ଜେନା ତାଙ୍କର 58 ବର୍ଷ ହଉଛି ଏବେକୁ, ସିଏ ଏବେ ପାଇପାରିବେ ନାହିଁ। ଆଉ ଯୋଉ ରହିଲା ରଙ୍ଗଲତା ଜେନା ତାଙ୍କୁ ବାରମ୍ବାର ବାରମ୍ବାର କହିଲା ପରେ ବି ସେ ଆସିକି ଭତ୍ତା ନଉନଥିଲେ। ତାଙ୍କ ବାବଦରେ ବି ଯୋଉ ତାଙ୍କ ହେଡ୍ରେ ବି ଯୋଉ ପଇସା ସେମିତି ବ୍ଲାଙ୍କ ଅଛି, ତାଙ୍କ ପଇସା ବି କେଉଁଠି ବାଟମରଣା ହେଇ ନାହିଁ। କାଗଜ କଲମରେ 31 ମାସ ହେଲା ମଞ୍ଜୁର ହୋଇଛି ଭତ୍ତା, ବାସ୍ତବରେ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ବି ପାଇନାହାନ୍ତି ହିତାଧିକାରୀ। ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ଲାଞ୍ଚ ମାଗୁଛନ୍ତି ପଞ୍ଚାୟତରେ ଥିବା ଜିଆରଏସ ଗୀତାଞ୍ଜଳି ମହାନ୍ତି। ଜିଆରଏସଙ୍କ ବିରୁଦ୍ଧରେ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କାହିଁକି ନିଆଯାଉନାହିଁ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ପ୍ରଶ୍ନ। କାହା ଚାପରେ ଜିଲ୍ଲା ପ୍ରଶାସନ? ତେବେ ଦେଖିବାର କଥା ଏ ହିତାଧିକାରୀଙ୍କୁ କେବେ ତାଙ୍କ ଭତ୍ତା ଟଙ୍କା ମିଳୁଛି ଆଉ ଲାଞ୍ଚଖୋର ଅଫିସରଙ୍କ ବିରୁଦ୍ଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଯାଜପୁର କୋରେଇରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।